କିଏ ହରାଇବ ମର୍ଯ୍ୟାଦା, କିଏ ହରାଇବ ସମ୍ମାନ, ଭିନ୍ନ ମତକୁ କିଏ ଦେଉନି ସମ୍ମାନ, ଏମିତି କଥା କହି ଆଜି ରାଜ୍ୟ ରାଜନୀତିରେ ବିସ୍ଫୋରଣ ସୃଷ୍ଟି କରିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ ନା ନନେଇ ପୁଣି ଥରେ ନିଜ ଦଳ ବିଜେଡି ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ବିଧାୟକ ସୌମ୍ୟରଞ୍ଜନ। ଆଉ ସୌମ୍ୟଙ୍କ ଏପରି ମନ୍ତବ୍ୟ ବିଜେଡିର ଭିତିରି ରାଜନୀତି ଉପରେ ଏକ ପ୍ରକାର ହମଲା ବୋଲି କୁହାଯାଉଛି। ଭିନ୍ନମତ ପ୍ରସଙ୍ଗ ଉଠାଇ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ନିଜ ସମ୍ପାଦକୀୟ ମାଧ୍ୟମରେ ନିଜ ମତ ରଖି ଦଳରେ ହଲଚଲ ସୃଷ୍ଟି କରିଥିବା ବେଳେ ଏବେ ଭିନ୍ନମତ ପ୍ରସଙ୍ଗ ଉଠାଇ ଭର୍ତ୍ତୃହରିଙ୍କ ସ୍ୱରରେ ସ୍ୱର ମିଶାଇଛନ୍ତି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ କହିଛନ୍ତି ସବୁ ମତର ବିକଳ୍ପ ମତ ରହିବ, ଭିନ୍ନ ମତକୁ ଗ୍ରହଣ ନକଲେ ଗଣତନ୍ତ୍ର ତିଷ୍ଠିବ ନାହିଁ। ମୋ ମତ ଠିକ୍, ଅନ୍ୟ ମତ ଠିକ୍ ନୁହେଁ, ଏପରି ଭାବିବା ଉଚିତ ନୁହେଁ। ଅନ୍ୟ ମତକୁ ସମ୍ମାନ ନ ଜଣାଇଲେ ନିଜେ ନିଜେ ମର୍ଯ୍ୟାଦା ହରାଇବ। ଦଳ ଭିତର କଥା ଛାଡ଼ନ୍ତୁ, ଆଉ ସଚେତନ ନାଗରିକମାନେ ନିଜ ନିଜର ମନ୍ତବ୍ୟ ରଖିବାକୁ ଆହ୍ୱାନ କରିଛନ୍ତି ସୌମ୍ୟରଞ୍ଜନ। ଆଉ ସୌମ୍ୟଙ୍କ ଏପରି ଆହ୍ୱାନ କାହା ପାଇଁ, ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସକ୍ରେଟିସ୍ଙ୍କର ଯେଉଁ ଥିଓରି ଅଛି ଡାଇଲେକ୍ଟିକ୍ସ, ହିଗେଲଙ୍କର ଯେଉଁ ଥିଓରି ଅଛି ଦ୍ୱନ୍ଦ୍ୱ, ଗୋଟିଏ ମତର ତା'ର ଗୋଟେ ବିକଳ୍ପ ମତ ରହିବ। ଭିନ୍ନ ମତକୁ ଗ୍ରହଣ କରିବା ଏବଂ ଭିନ୍ନ ମତକୁ ବିଚାର କରିବାର ଅଭ୍ୟାସ ନକଲେ କୌଣସି ଗଣତନ୍ତ୍ର ତିଷ୍ଠିବ ନାହିଁ। ଆମେ ସମସ୍ତେ ଭାବୁଛୁ ମୋ ମତଟି ଠିକ୍, ଅନ୍ୟ ମତ ଠିକ୍ ନୁହେଁ, ଇଏ ଠିକ୍ ନୁହେଁ। ଉଭୟ ମତକୁ ନିଜ ନିଜ ଦୃଷ୍ଟିକୋଣରୁ ବିଚାର କରିବାର ଅଧିକାର ଆମ ସମସ୍ତଙ୍କର ଅଛି। କେଉଁ ମତକୁ ଆପଣ ଗ୍ରହଣ କରିବେ ସେ ଆପଣଙ୍କର ଅଧିକାର, କିନ୍ତୁ ଅନ୍ୟ ମତକୁ ସମ୍ମାନ ନ ଜଣାଇଲେ ନିଜ ମତର ମର୍ଯ୍ୟାଦା ମଧ୍ୟ ଆପଣ ହାରେ। ସିଧା ସିଧା ନହେଲେ ବି ତେରଛା ବାଣ ମାରି ଏବେ ବିଜେଡି ରାଜନୀତିରେ ଚର୍ଚ୍ଚାରେ ରହିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସମ୍ପାଦକୀୟ ଲେଖା ମାଧ୍ୟମରେ ଦଳରେ କରିଛନ୍ତି ବିସ୍ଫୋରଣ। ନିକଟରେ ସୌମ୍ୟରଞ୍ଜନ ନିଜର ସମ୍ପାଦକୀୟ ଲେଖା ମାଧ୍ୟମରେ ଖୋଲିଥିଲେ ଦଳୀୟ ଶାସନ ବ୍ୟବସ୍ଥାର ଗୋହି। ସୌମ୍ୟ ଉଲ୍ଲେଖ କରିଥିଲେ ହାତ ଗଣତି କିଛି ପ୍ରଶାସକ ଓ ଅନୁଗାମୀ ରାଜନେତାଙ୍କ ସହାୟତାରେ କଣ୍ଟ୍ରୋଲ ଶାସନ ବ୍ୟବସ୍ଥା ଚାଲିଛି। ରାଜ୍ୟରେ କୋଭିଡ୍ ସ୍ଥିତି ମୃତ୍ୟୁ ସମ୍ପର୍କରେ ସରକାରକୁ ସଠିକ୍ ଭାବେ ଅବଗତ କରାଯାଉନାହିଁ। ସବୁ ଜାଣିବା ପାଇଁ ମୁଖ୍ୟମନ୍ତ୍ରୀ ତୃତୀୟ ନୟନ ଉପରେ ଭରସା କରନ୍ତୁ, ହାତ ଗଣତି କିଛି ପ୍ରଶାସକ ଓ ଅନୁଗାମୀ ଚଳନ୍ତି ଶାସନ। ଲୋକଙ୍କଠାରୁ ଦୂରେଇ ରହିବା ନବୀନଙ୍କ କୌଶଳ, ତାହା ହିଁ ତାଙ୍କ ସଫଳତାର ପ୍ରମୁଖ କାରଣ। କୋଭିଡ୍ ମୃତ୍ୟୁକୁ ସରକାରୀ ଭାବେ ଛୁପାଯାଇଛି। କୋଭିଡ୍ ମୃତ୍ୟୁ ତଥ୍ୟକୁ ନେଇ ସରକାର ଅଡୁଆରେ, ସତ ମୃତ୍ୟୁ ସଂଖ୍ୟା ସରକାର କହିନାହାନ୍ତି। ରାଜ୍ୟ ପ୍ରଶାସନ ଗୁରୁଚଣ୍ଡାଳ ଦୋଷ କରିଛି, ପ୍ରଶାସନର ବାମ ହାତ କଥା ଡାହାଣ ହାତ ଜାଣିପାରୁନି। ପ୍ରଥମେ ସମ୍ପାଦକୀୟ ଲେଖା ଆଉ ଏହା ପରେ ଗଣମାଧ୍ୟମରେ ତେରଛା ବାଣ ମାରି ପୁଣି ବିବାଦକୁ ଆସିଛନ୍ତି ସୌମ୍ୟରଞ୍ଜନ। ନିଜ ମତକୁ ପ୍ରକାଶ କରିବାରେ ସଙ୍କୋଚ କରନ୍ତୁ ନାହିଁ ସଚେତନ ନାଗରିକମାନେ। ଦଳ ଭିତରେ କ'ଣ ହେଉଛି, କେଉଁ ଦଳ କ'ଣ କରୁଛି ତାକୁ ଛାଡ଼ି ଦିଅନ୍ତୁ। ନାଗରିକମାନେ, ବୁଦ୍ଧିଜୀବୀମାନେ, ଶିକ୍ଷିତ ବର୍ଗ ଯେଉଁମାନେ ଜାଣିପାରୁଛନ୍ତି ସେମାନେ ନିଜ ମତକୁ ପ୍ରକାଶ କରିବାରେ ତାକୁ ଅସୁବିଧା କେଉଁଠି ରହୁଛି। ବିଜେଡିରେ ଆର୍ଟିକିଲ୍ ଝଡ଼, ଜଣଙ୍କ ପରେ ଜଣେ ନେତା ଦଳର ଆଭ୍ୟନ୍ତରୀଣ ବେପାର ଉପରେ କରୁଛନ୍ତି ହାମଲା, ଯାହା ଏବେ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱର ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।